ଲମତାପୁର ବ୍ଲକ ଅନ୍ତର୍ଗତ ଗୁନେଇପଡ଼ା ପଞ୍ଚାୟତର ମୋଚିମପୁର ଗ୍ରାମରେ ଦେଖିବାକୁ ମିଳିଛି ଏହି ବିକାଶର ଦୃଶ୍ୟ। ବିକାଶ ତ ନୁହେଁ, ବିନାଶର ଦୃଶ୍ୟ। ଗ୍ରାମରେ ପ୍ରାୟ 30 ପରିବାର ବସବାସ କରନ୍ତି। କେବଳ ଗୋଟିଏ ନଳକୂପ ଅଛି, ପାଣି ବି ବାହାରୁଛି, କିନ୍ତୁ ବ୍ୟବହାର ପାଇଁ ଉପଯୁକ୍ତ ନୁହେଁ, କାଦୁଅ ପାଣି ହିଁ ବାହାରୁଛି। ଏ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ବିଡ଼ିଓ ଶ୍ରୀ ସୌମ୍ୟା ସାର୍ଥକ ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ ତୁରନ୍ତ ମୋଚିମପୁର ଗ୍ରାମକୁ ପିଇଓଙ୍କୁ ପଠାଯିବ, ନଳକୂପ ମରାମତି ଦିଗରେ ପଦକ୍ଷେପ ନିଆଯିବ। ତେବେ ଖରାଦିନ ପୂର୍ବରୁ ଏଥିପ୍ରତି କାହିଁକି ଦୃଷ୍ଟି ଦିଆଯାଉ ନାହିଁ ବୋଲି ବିଡ଼ିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପାଣି ସମସ୍ୟା ସମ୍ପର୍କରେ ପଞ୍ଚାୟତ ଅଧିକାରୀ ଓ RWSR ଜେଇଙ୍କ ଦୃଷ୍ଟି ଅଣାଯାଉ ନାହିଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେଦିନ ମଧ୍ୟରେ ପ୍ରତିଶ୍ରୁତି ପାଳନ କରୁଛି। ଲମତାପୁର ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। କୁଆଡ଼େ ଆସୁଛନ୍ତି ଏଠି ପାଣି ନେବାକୁ ଆସୁଛୁ? ଏଠୁ ଆପଣ ପାଣି ପିଉଛନ୍ତି? ହଁ, ଏଠୁ ପିଉଛୁ। ନଳକୂପ ନାହିଁ ଗାଁରେ? କେବେଠୁ ନାହିଁ? ମାନେ ନାହିଁ ନା ଖରାପ ହେଇଯାଇଛି? ଗୋଟେ ଅଛି ଖରାପ, ଖରାପ ସେଠୁ ପାଣି କେବେ ପିଉନୁ? କେତେ ଦିନ ହେଲାଣି ଏସବୁ? ହଉଛି ବେଶୀ ଦିନ ଗୋଟେ ଅଛି ଖରାପଟା, ସେଠୁ ପାଣି ପିଉନୁ? ନଦୀର ଆପଣ କାହା ପାଖରେ ଅଭିଯୋଗ କରୁଥିଲେ? ସରପଞ୍ଚ, ବିଡ଼ିଓ? ସରପଞ୍ଚକୁ କହିଥିଲୁ। ତ ସରପଞ୍ଚ କ'ଣ କହିଲେ? ନାଇଁ ଦେଖିକି ଆଉ କିଛି କରିନାହାନ୍ତି, ଲେଖି ନେଇଥିଲେ, କିଛି ଯୋଗାଯୋଗ କରିନାହାନ୍ତି। କେତେ ଦିନ ହେଲାଣି? ହେଲା ଗୋଟେ କେତେ ଦିନ, ମାସ କେନ ଆସୁଛୁ ଏଠି ପାଣି ଆଣିବାକୁ? ତମ ଗାଁ ବୋରିଂ ନାହିଁ? ବୋରିଂ ନା, ଆମେ ଡକରି ହେଇଗଲୁ, ଆମକୁ ତ ପାଣି ମିଳେ ନାହିଁ। ତ କେମିତି ଏଠୁ ଡକରି ହେଇକରି ଚାଲି ଚାଲି ଯାଉଛ ଏତେ ଦୂର? ମୁଁ ତାର ଗାଲୁ ନିଆର ପାଣି ନଇଲା ଆର ଖାଇ କରବ? ତମର ଗାଁ ବୋରିଂ ନାହିଁ କି? ବୋରିଂ ନାହିଁ, ଆସେ ସେଟା ଖାଦ ପାଣି ବାରାଇ ଦେଲେ ଆର ଗାଡ଼ର ପାଣି ଖାଉଛୁ? ଗାଡ଼ର ପାଣି ସେ ବାଲି ଅଖାରି ନେବୁ, ପାଣି ବର୍ଷା ହେଲେ ତ ବେଶୀ ଖା କରୁଛି ଏଲୁନି ଆର। ସେଠାରେ ଅଲରେଡି ମୁଁ ପଠେଇଛି ପିଓଙ୍କୁ, ସେ ଯାଇକରି ଇନଭେଷ୍ଟିଗେଟ୍ କରେ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ କ'ଣ ହେଇଛି। ସେଠି ଯାହା ମୁଁ ଭିଜୁଆଲ୍ ଦେଖିଲି ସେ ପାଣି ସୋର୍ସ ଠିକ୍ ଅଛି, କିନ୍ତୁ ସଫିସିଏଣ୍ଟ ଆମର ପାଣି ବାହାରୁଥିଲେ ତାହା କ୍ୱାଲିଟିଟା ଠିକ୍ ରହୁନି। ସେଥିରେ RWSR ଯେଉଁକୁ ଅଲରେଡି ଅବଗତ କରିଦେଇଛି ସେ ବିଷୟରେ, ସେ କାଲି କିମ୍ବା ପହରଦିନ ଭିତରେ ଯାଇକରି ଏଠାରେ ପ୍ରୋବ୍ଲେମ୍ଟା ଗ୍ରାଉଣ୍ଡ ସୋର୍ସର ପାଣିରେ ରହୁଛି କିମ୍ବା ସେଠି ବ୍ଲିଚିଂର ଅଭାବ ଯୋଗୁଁ ସେ ଜାଗାରେ ଦୂଷିତ ପାଣିଟା ବାହାରୁଛି, ସେଇଟା ଚେକ୍ କରିବେ। ଯଦି ଦରକାର ପଡ଼େ ସେ ଜାଗାରେ ନୂତନ ଗୋଟେ ନଳକୂପ ଖନନ କରାଯାଏ, ଯାହାଦ୍ୱାରା ସେଠାରେ ରହୁଥିବା 30 ପରିବାର ପାଖରେ ଠିକ୍ ପାଣି ପାଇପାରିବେ। ତ ଖରାଦିନ ପୂର୍ବରୁ ଆପଣ ଏଇସବୁ ଜିନିଷ ଉପରେ କାହିଁକି ଧ୍ୟାନ ଦେଉନାହାନ୍ତି? ଯେହେତୁ କୌଣସି ଗଣମାଧ୍ୟମ ପ୍ରତିନିଧି ଆସିକି ଆପଣଙ୍କୁ ପଚାରିବା ପରେ ଆପଣମାନେ ତତ୍ପରତା ଦେଖାଇଥାନ୍ତି? ଦେଖନ୍ତୁ, ସବୁ ଜାଗାରେ ଆମର ଯେଉଁ ଗ୍ରାମ ପଞ୍ଚାୟତ ରହିଛନ୍ତି ଏବଂ RWSR ସେକ୍ସନ୍ ରହିଛନ୍ତି, ସେମାନଙ୍କୁ ଦିଆହେଇଛି ଯେ ସେମାନେ SCA ରହୁଛନ୍ତି, ସେମାନେ ଇମିଡ଼ିଏଟ୍ଲି କେଉଁ ବି ଜାଗାରେ ଯଦି କିଛି ଅସୁବିଧା ଆସୁଛି ସେଟାକୁ ସାଙ୍ଗେ ସାଙ୍ଗେ ତା'ର କେମିତି ଠିକ୍ ସମାଧାନ କରାଯାଇପାରିବ ସେ ନେଇ ସେମାନେ ଉଚିତ ପଦକ୍ଷେପ ନେବା କଥା। ଯେଉଁ ଜାଗାରେ SCA ଜାଣିପାରନ୍ତିନି କିମ୍ବା ସମାଧାନ ସରିପାରନ୍ତିନି ସେଇ ଜାଗାରେ ଯାଇକରି ବ୍ଲକ ଅଫିସକୁ ତା'ର ଖବର ଆସିଥାଏ। ସେଥିପାଇଁ ଗୋଟେ ଗୋଟେ କେସ୍ ସେମାନେ ଟ୍ରାଏ କରିବାରେ 2 କିମ୍ବା 3 ଲାଗିଯାଇଥାଏ, ସେଥିପାଇଁ ଡେରିକି ଯାଇଥାଏ।